ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ କଳିକା ପଞ୍ଚାୟତ ଭଦୁଆ ଗ୍ରାମରେ ଗୋଟିଏ ଘରର କାନ୍ଥ ପଡ଼ି ସ୍ୱାମୀଙ୍କ ମୃତ୍ୟୁ ହୋଇଥିବା ବେଳେ ପତ୍ନୀ ଓ ତାଙ୍କ ଝିଅ ଗୁରୁତର ରହିଛନ୍ତି। ଉଭୟଙ୍କୁ ହାତୀଗଡ଼ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଘଟଣାଟି ସ୍ଥାନୀୟ ଅଞ୍ଚଳରେ ଶୋକକୂଳ ପରିବେଶ ସୃଷ୍ଟି କରିଛି। ଗତକାଲି ରାତିରେ ଭଦୁଆ ଗ୍ରାମର ରବିନାରାୟଣ ବାରିକ ତାଙ୍କ ପତ୍ନୀ ସୁମିତ୍ରା ଓ ଝିଅ ଶୁଭଲକ୍ଷ୍ମୀଙ୍କ ସହ ଗୋଟିଏ ବିଛଣାରେ ଶୋଇଥିବା ବେଳେ ପ୍ରବଳ ବର୍ଷା ଯୋଗୁଁ ରାତି 2 ଘଣ୍ଟା 30 ମିନିଟ୍ ସମୟରେ ଘରର କାନ୍ଥ ଏମାନଙ୍କ ଉପରେ ଭୁଶୁଡ଼ି ପଡ଼ିଥିଲା। କ'ଣ ଘଟଣା ଘଟିଲା? ପାଣି ଜମା ଥିବାରୁ କାନ୍ଥର ପାଣି ଲାଗି କାନ୍ଥଟା। କେତେବେଳେ ଘଟଣା? କାଲି 2:20 ଭିତରେ। ରାତି 2:20-30 ଭିତରେ ଯିଏ ମରାଗଲେ ସେ କିଏ ହୁଅନ୍ତି? ଆପଣଙ୍କର ମୋ ସ୍ୱାମୀ ହୁଅନ୍ତି। ତାଙ୍କ ନାଁ କ'ଣ? ରବୀନ୍ଦ୍ର ବାରି। ଆପଣଙ୍କ ଛୁଆ ପିଲା କେତେ? ଏଇ ଗୋଟେ ଝିଅ ଆଉ ପ୍ରଥମ ଗୋଟେ ପୁଅ ନଷ୍ଟ ହୋଇଯାଇଛି। ଆପଣ କ'ଣ ହ୍ୟାଣ୍ଡିକ୍ୟାପ୍ ଅଛନ୍ତି ବୋଲି? ହଁ, ହ୍ୟାଣ୍ଡିକ୍ୟାପ୍। କେତେ ପରସେଣ୍ଟ ଅଛି ଆଜ୍ଞା? କେତେ ପରସେଣ୍ଟ ହ୍ୟାଣ୍ଡିକ୍ୟାପ୍ ଅଛି? 80%। ଆପଣ କ'ଣ ଦାବି କରୁଛନ୍ତି? ମୋର ଗରିବ ଜୀବନକୁ ଗଭର୍ଣ୍ଣମେଣ୍ଟ ମୋତେ ନ୍ୟାୟ ଦେଉ। ମୋ ଛୁଆଟା ଗୋଟେ ଅଛି, ଝିଅଟା, ମୋ ଝିଅଟାକୁ ନେଇକି ମୁଁ କେର୍କ ଚଳିବି, ସେଇଟା ଅଛି ମୋ ଗଭର୍ଣ୍ଣମେଣ୍ଟ ମୋ ପାଇଁ ଯାଉ କିଏ ଦେଉ। ମୁଁ ତ ଗୋଟେ ହ୍ୟାଣ୍ଡିକ୍ୟାପ୍ ନା, ମୁଁ ତ କିଛି କରିପାରିବିନି ନା, ସେଇଟା ହେଉଛି ଯେ କିଛି ଗୋଟେ କାର୍ଯ୍ୟ, ଗୋଟେ କାମ, ଗୋଟେ କିଛି ତ କରିପାରିବି ନା। ମୋ ସ୍ୱାମୀ ଉପରେ ମୋର ବହୁତ ଭରସା ଥିଲା। ଘଟଣାସ୍ଥଳରେ ରବିନାରାୟଣଙ୍କ ମୃତ୍ୟୁ ହୋଇଥିବା ବେଳେ ସୁମିତ୍ରା ଓ ଶୁଭଲକ୍ଷ୍ମୀଙ୍କୁ ଗୁରୁତର ଅବସ୍ଥାରେ ପଡ଼ୋଶୀ ଲୋକେ ହାତୀଗଡ଼ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଥିବା ବେଳେ ସେଠାରେ ଉଭୟଙ୍କର ଅବସ୍ଥା ସଙ୍କଟାପନ୍ନ ରହିଛି। ମୃତକ ପରିବାରକୁ ତୁରନ୍ତ ସରକାରୀ ସହାୟତା ଦେବା ପାଇଁ ସାଧାରଣରେ ଦାବି ହେଉଛି। ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ପ୍ରଫୁଲ୍ଲ ପଟ୍ଟନାୟକଙ୍କ ରିପୋର୍ଟ, ଉତ୍କଳ ଖବର।